ହ୍ୟାଲୋ ଫ୍ରେଣ୍ଡ ବର୍ତ୍ତମାନ ଡିସକସନ୍ କରିବା ପ୍ଲସ୍ ଥ୍ରୀ ସେକେଣ୍ଡ ସେମିଷ୍ଟର ଓଡ଼ିଆ କମ୍ପଲସରୀ ସବଜେକ୍ଟ ତ ଆଜିର ଟପିକ୍ଟି ହେଉଛି ସମ୍ବାଦର ପ୍ରକାର ଓ ଉପଯୋଗିତା ବର୍ତ୍ତମାନ ଆମେ ଆଲୋଚନା କରିବା ସମ୍ବାଦର ପ୍ରକାର ଓ ଉପଯୋଗିତା ସମ୍ବନ୍ଧରେ ବ୍ୟକ୍ତିଠାରୁ ବ୍ୟକ୍ତି ଅନୁଷ୍ଠାନ ଠାରୁ ଅନୁଷ୍ଠାନ ଦେଶଠାରୁ ଦେଶ ଜାତିଠାରୁ ଜାତିଠାରେ ପ୍ରତିଟି ସମ୍ବାଦ ଗୁରୁତ୍ୱ ଭିନ୍ନ ଭିନ୍ନ ପ୍ରକାରର ବ୍ୟକ୍ତି ଠାରୁ ବ୍ୟକ୍ତି ଅନୁଷ୍ଠାନ ଠାରୁ ଅନୁଷ୍ଠାନ ଦେଶଠାରୁ ଦେଶ ଜାତିଠାରୁ ଜାତିଠାରେ ପ୍ରତିଟି ସମ୍ବାଦର ଗୁରୁତ୍ୱ ଭିନ୍ନ ଭିନ୍ନ ପ୍ରକାରର ଜଣଙ୍କ ପାଇଁ ଯାହା ସମ୍ବାଦ ତାହା ହୁଏତ ଅନ୍ୟ ଜଣଙ୍କ ପାଖରେ କିଛି ବି ମହତ୍ଵ ରଖିନପାରେ ଜଣଙ୍କ ପାଇଁ যা সম হৈ থাকে তাহ অপ অধ হৈ পাৰে মাৰে তে সমদ বিভিন্ন প্ৰকাৰৰ হৈ থাকে তুণু সম্বাদ মধ্যভাৱে বিভিন্ন প্ৰকাৰৰ হৈ থাকে সম্বাদৰ প্ৰকাৰ সম্বাদ কেও কেও ভাৱৰে বা কিভাৱে প্ৰকাশিত হে বা প্ৰকাশমান হু ସେହି ସମ୍ବନ୍ଧରେ ବର୍ତ୍ତମାନ ଆମେ ଆଲୋଚନା କରିବା ପ୍ରସାରଣ ପରିସ୍ଥିତି ଅନୁଯାୟୀ ସମ୍ବାଦ ବିଭିନ୍ନ ପ୍ରକାର ହୋଇଥାଏ ପ୍ରସାରଣର ପରିସ୍ଥିତି ଅନୁଯାୟୀ ସମ୍ବାଦ ବିଭିନ୍ନ ପ୍ରକାର ହୋଇଥାଏ ଏହି ଦୃଷ୍ଟିରୁ ସମ୍ବାଦ ମୁଖ୍ୟତଃ ମୁଦ୍ରିତ ସମ୍ବାଦ ଓ ବୈଦ୍ୟୁତିକ ସମ୍ବାଦ ଭେଦରେ ଦୁଇ ପ୍ରକାର ସମ୍ବାଦକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି ମୁଖ୍ୟତଃ ଦୁଇଟି ଭାଗରେ ସମ୍ବାଦକୁ ବିଭକ୍ତ କରାଯାଇ ଭକ୍ତ କରାଯାଇଛି ସେଗୁଡ଼ିକ ହେଲା ମୁଦ୍ରିତ ସମ୍ବାଦ ଓ ବୈଦ୍ୟୁତିକ ସମ୍ବାଦ ଖବରକାଗଜ ପୃଷ୍ଠାରେ ଯାହା ପ୍ରକାଶ ପାଏ ତାହା ହେଉଛି ମୁଦ୍ରିତ ସମ୍ବାଦ ଖବରକାଗଜ ମାଧ୍ୟମରେ ଯେଉଁ ସମ୍ବାଦଟି ପ୍ରକାଶିତ ହୋଇଥାଏ ତାହାକୁ ଆମେ ମୁଦ୍ରିତ ସମ୍ବାଦ କହିଥାଉ ଏବଂ ବେତାର ତଥା ଦୂରଦର୍ଶନରେ ଯାହା ପ୍ରସାରିତ ହୁଏ ତାହା ହେଉଛି ବୈଦ୍ୟୁତିକ ସମ୍ବାଦ ତ ବୈଦ୍ୟୁତିକ ସମ୍ବାଦ ଆମେ କାହାକୁ କହିବା ନା ବେତାର ଓ ଦୂରଦର୍ଶନ ମାଧ୍ୟମରେ ବେତାର ରେଡ଼ିଓ ଏବଂ ଟେଲିଭିଜନ ଦୂରଦର୍ଶନ ଯାହା ମାଧ୍ୟମରେ ସମ୍ବାଦ ପ୍ରସାରିତ ହୁଏ ତାହାକୁ ବୈଦ୍ୟୁତିକ ସମ୍ବାଦ ବୋଲି ଆମେମାନେ କହିଥାଉ ପୁନଶ୍ଚ ଅନ୍ୟ କେତେକ ଜଣଙ୍କ ମତରେ ପ୍ରତ୍ୟକ୍ଷ ସମ୍ବାଦ ବା ହାର୍ଡ଼ ନିଉଜ୍ ଅନ୍ୟ କେତେକଙ୍କ ମତରେ ପ୍ରତ୍ୟକ୍ଷ ସମ୍ବାଦ ଓ ବ୍ୟାଖ୍ୟାମୂଳକ ସମ୍ବାଦ ସଫ୍ଟ ନ୍ୟୁଜ୍ ଭାବରେ ସମ୍ବାଦକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ ପୁନର୍ବାର କେତେକଙ୍କ ମତରେ ସମ୍ବାଦକୁ ପୁନର୍ବାର ଦୁଇଟି ଭାଗରେ ବିଭକ୍ତ କରାଯାଇଛି ପ୍ରଥମଟି ହେଲା ପ୍ରତ୍ୟକ୍ଷ ସମ୍ବାଦ ଅର୍ଥାତ୍ ହାର୍ଡ଼ ନ୍ୟୁଜ୍ ଓ ଦ୍ୱିତୀୟଟି ହେଲା ବ୍ୟାଖ୍ୟାମୂଳକ ସମ୍ବାଦ ତାହାକୁ ଇଂରାଜୀରେ କୁହାଯାଏ ସଫ୍ଟ ନ୍ୟୁଜ୍ ଭାବରେ ସମ୍ବାଦକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ ପ୍ରତ୍ୟକ୍ଷ ସମ୍ବାଦ ଓ ବ୍ୟାଖ୍ୟା ମୂଳକ ସମ୍ବାଦ ଭିତରେ ଯେପରି କୌଣସି ବିଧ୍ୱବଦ୍ଧ ପରି ପରିସୀମା ନାହିଁ ପ୍ରତ୍ୟକ୍ଷ ସମ୍ବାଦ ଓ ବ୍ୟାଖ୍ୟା ମୂଳକ ସମ୍ବାଦ ଭିତରେ ଯେପରି କୌଣସି ବିଧ୍ୱବୋଧ ପରିସୀମା ନାହିଁ କିନ୍ତୁ ଅନେକ ସମୟରେ ଗୋଟିଏ ସମ୍ବାଦକୁ ପ୍ରତ୍ୟକ୍ଷ କି ବ୍ୟାଖ୍ୟା ମୂଳକ ସମ୍ବାଦ କହିବାରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥାଏ ତ କିନ୍ତୁ ଅନେକ ସମୟରେ ଗୋଟିଏ ସମ୍ବାଦକୁ ପ୍ରତ୍ୟକ୍ଷ କି ବ୍ୟାଖ୍ୟା ମୂଳକ ସମ୍ବାଦ କହିବାରେ ମଧ୍ୟ ଦ୍ୱନ୍ଦ୍ୱର ସୃଷ୍ଟି ଘଟିଥାଏ ଯୁଦ୍ଧ ଆତଙ୍କବାଦୀଙ୍କର ଧ୍ୱଂସଲୀଳା ଭୂମିକମ୍ପ ବନ୍ୟା ବାତ୍ୟା ସୁନାମୀ ଦୁର୍ଘଟଣା ଆଦି ଲୋକଙ୍କ ମନରେ ଆଗ୍ରହ ସୃଷ୍ଟି କରେ ଏହି ଧରଣର ଘଟଣା ଗୁଡ଼ିକ ପ୍ରତ୍ୟକ୍ଷ ସମ୍ବାଦର ଉତ୍ସ ଭାବେ ପରିଗଣିତ ହୋଇଥାଏ ପ୍ରତ୍ୟକ୍ଷ ସମ୍ବାଦ କେଉଁ କେଉଁ ଘଟଣା ଗୁଡ଼ିକୁ ଆମେମାନେ କହିଥାଉ ନା ଯୁଦ୍ଧ ଆତଙ୍କବାଦୀର ଧ୍ୱଂସଲୀଳା ଭୂମିକମ୍ପ ବନ୍ୟା ବାତ୍ୟା ସୁନାମୀ ଦୁର୍ଘଟଣା ଆଦି ଲୋକଙ୍କ ମନରେ ଆଗ୍ରହ ସୃଷ୍ଟି କରିଥାଏ ଏହି ପ୍ରକାର ଘଟଣା ବେଳକୁ ଆମମାନେ ପ୍ରତ୍ୟକ୍ଷ ସମ୍ବାଦର ଉତ୍ସ ବୋଲି ଗ୍ରହଣ କରିଥାଉ ପ୍ରତ୍ୟକ୍ଷ ସମ୍ବାଦ ଗୁଡ଼ିକ ବେଶୀ ଗୁରୁତ୍ୱପୂର୍ଣ୍ଣ ଏବଂ ଘଟଣାବହୁଳ ହୋଇଥାଏ ପ୍ରତ୍ୟକ୍ଷ ସମ୍ବାଦକୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରୂପେ ଗ୍ରହଣ କରାଯାଇଥାଏ ଏବଂ ଏହା ଘଟଣାବହୁଳ ମଧ୍ୟ ହୋଇଥାଏ ଏହି ସମ୍ବାଦ ଗୁଡ଼ିକ ସାଧାରଣ ଭାବରେ କାହିଁକି କିଏ କେବେ କେମିତି କେଉଁଠାରେ ଆଦି ପ୍ରଶ୍ନର ଉତ୍ତର ଦିଏ ପ୍ରତ୍ୟକ୍ଷ ସମ୍ବାଦ ଗୁଡ଼ିକ ପାଠକ ଶ୍ରୋତା ଦର୍ଶକଙ୍କୁ ଘଟଣା ସମ୍ପର୍କରେ ଯଥାର୍ଥ ସୂଚନା ମଧ୍ୟ ପ୍ରଦାନ କରିଥାଏ ପ୍ରାୟତଃ ପ୍ରତିଟି ଦୈନିକ ଖବରକାଗଜରେ ପ୍ରତ୍ୟେକ ସମ୍ବାଦ ପ୍ରକାଶ କରି ପାଠକଙ୍କ ପଠନ ସ୍ପୃହା ଦର୍ଶନ କରିଥାନ୍ତି ପ୍ରାୟତଃ ପ୍ରତିଟି ଦୈନିକ ଖବର ପ୍ରତ୍ୟେକ ସମ୍ବାଦ ପ୍ରକାଶ କରି ପାଠକଙ୍କର ପଠନ ସ୍ପୃହା ମାନେ ପାଠକଙ୍କର ପଠନ କ୍ଷେତ୍ରରେ ଉତ୍ସାହ ବଢ଼ାଇଥାଏ ନା କେଉଁ ବିଷୟ ନା ପ୍ରତ୍ୟକ୍ଷ ସମ୍ବାଦ ଦ୍ୱିତୀୟ ପ୍ରକାର ସମ୍ବାଦ ହେଉଛି ବ୍ୟାଖାମ ମୂଳକ ସମ୍ବାଦ ଦ୍ୱିତୀୟଟି ଆମେ କହିଥାଉ ତାହାକୁ ବ୍ୟାଖ୍ୟା ମୂଳକ ସମ୍ବାଦ ଏହି ପ୍ରକାର ସମ୍ବାଦଟି ପ୍ରତିଟି ଘଟଣା ପଛରେ ଘଟଣା ତାହାର କାରଣ ବିଶ୍ଳେଷଣ ପ୍ରଛଟପଟ ବ୍ୟାଖ୍ୟା ଆଦି ଅନ୍ତର୍ଭୁକ୍ତ କେତେଜଣ ନିର୍ଦ୍ଦିଷ୍ଟ ଧରଣର ପାଠକ ଏହି ପ୍ରକାର ସମ୍ବାଦକୁ ଆଗ୍ରହ ସହିତ ପଠନ କରି ଉପକୃତ ହୋଇଥାନ୍ତି କେଉଁମାନେ ନା କିଛି ମାତ୍ରାର ଲୋକ ଏହି ପ୍ରକାର ସମ୍ବାଦ କେଉଁ ସମ୍ବାଦ ବ୍ୟାଖ୍ୟା ମୂଳକ ସମ୍ବାଦକୁ ପଠନ କରି ଆଗ୍ରହ ହୋଇଥାନ୍ତି ବା ଇଚ୍ଛା ପ୍ରକାଶ କରିଥାନ୍ତି ଶିକ୍ଷା ନିଯୁକ୍ତି ବିଜ୍ଞାପନ ପ୍ରଯୁକ୍ତିବିଦ୍ୟା ପରିବେଶ ଆଦି ବିଷୟରେ ସମ୍ବାଦରେ ଏସବୁ ସ୍ଥାନ ପାଇଥାଏ ବ୍ୟାଖ୍ୟା ମୂଳକ ସମ୍ବାଦରେ ଶିକ୍ଷା ନିଯୁକ୍ତି ବିଜ୍ଞାପନ ପ୍ରଯୁକ୍ତି ବିଦ୍ୟା ପରିବେଶ ଆଦି ବିଷୟକ ସମ୍ବାଦରେ ଏସବୁ ସ୍ଥାନ ଗୁଡ଼ିକ ପାଇଥାଏ ଦୁଇ ପ୍ରକାର ସମ୍ବାଦ ସାଧାରଣତଃ ପାଠକୀୟ ଉତ୍କଣ୍ଠା ବୃଦ୍ଧି କରିବାରେ ସହାୟକ ହୋଇଥାଏ ଯଥା ପ୍ରତ୍ୟାଶିତ ସମ୍ବାଦ ଓ ଦ୍ୱିତୀୟଟି ହେଲା ଅପ୍ରତ୍ୟାଶିତ ସମ୍ବାଦ ସମ୍ବାଦକୁ ଉତ୍କଣ୍ଠା ବୃଦ୍ଧି କରିବା ପାଇଁ ଦୁଇଟି ଭାଗରେ ବିଭକ୍ତ କରାଯାଇଛି ପ୍ରଥମ ଭାଗଟି ହେଉଛି ପ୍ରତ୍ୟାଶିତ ସମ୍ବାଦ ଏବଂ ଦ୍ୱିତୀୟ ଭାଗଟି ହେଉଛି ଅପ୍ରତ୍ୟାଶିତ ସମ୍ବାଦ ପ୍ରତ୍ୟାଶିତ ସମ୍ବାଦ ମଧ୍ୟରେ କେଉଁ କେଉଁ ବିଷମାନ ଅଛି ସେଗୁଡ଼ିକ ନିମ୍ନରେ ବର୍ତ୍ତମାନ ଦେଖିବା ପ୍ରତ୍ୟାଶିତ ସମ୍ବାଦରେ ସଭାସମିତି ରାଜନୈତିକ ଧର୍ମଘଟ ସାମ୍ବାଦିକ ସମ୍ମିଳନୀ ନିର୍ବାଚନ ସ୍ମରଣୀୟ ଜାତୀୟ ଦିବସ କ୍ରୀଡ଼ା ପ୍ରତିଯୋଗିତା ବୈଜ୍ଞାନିକ ଆବିଷ୍କାର ଶିଳାନ୍ୟାସ ଉଦ୍ଘାଟନ ଏ ସମସ୍ତ ବିଷୟମାନ କେଉଁଠାରେ ପ୍ରକାଶିତ ହୋଇଛି ନା ପ୍ରତ୍ୟାଶିତ ସମ୍ବାଦରେ ଏସବୁ ବିଷୟବସ୍ତୁ ବା ଏସବୁ ଘଟଣା ଗୁଡ଼ିକ ପ୍ରକାଶିତ ହୋଇଥାଏ କେଉଁଠାରେ ନା ପ୍ରଶାତିତ ପ୍ରତ୍ୟାଶିତ ସମ୍ବାଦରେ ତ ଅପ୍ରତ୍ୟାଶିତ ସମ୍ବାଦରେ କେଉଁ କେଉଁ ବିଷୟମାନ ପ୍ରକାଶିତ ହୋଇଥାଏ ନା ପ୍ରାକୃତିକ ଦୁର୍ବିପାକ ପ୍ରାକୃତିକ ଦୁର୍ବିପାକ ଘଟଣାବଳୀକୁ ଅପ୍ରତ୍ୟାଶିତ ସମ୍ବାଦରେ ପ୍ରସାରିତ କରାଯାଏ ସେଗୁଡ଼ିକ କ'ଣ କ'ଣ ନା ସୁନାମୀ ବାତ୍ୟା ଘୂର୍ଣ୍ଣିଝଡ଼ ବନ୍ୟା ଭୂମିକମ୍ପ ଅଂଶୁଘାତ ଦୁର୍ଘଟଣା ଚୋରି ଡକାଇତି ନରହତ୍ୟାହଜାନୀ ହିଂସା ଦଙ୍ଗା ଦଙ୍ଗାଗଳ ଦୁଷ୍କର୍ମ ଅପହରଣ ବୋମା ବିସ୍ଫୋରଣ ଗଣ ଦୁଷ୍କର୍ମ ଗୋଷ୍ଠୀ ସଂଘର୍ଷ ରାସ୍ତା ଡୋକ ପୂର୍ବ ସୂଚନା ବା ସମ୍ଭାବନା ଥିବା ଖବରଗୁଡ଼ିକ ପ୍ରକାଶିତ ଶ୍ରେଣୀର ସମ୍ବାଦ କୌଣସି ସ୍ଥାନରେ କୌଣସି କାର୍ଯ୍ୟକ୍ରମ ଘଟିବାକୁ ଯାଉଥିଲେ ତାହାର ପୂର୍ବ ସୂଚନା ଚିଠି ପ୍ରେସ୍ ବିଜ୍ଞପ୍ତି ଟେଲିଫୋନ୍ ପ୍ରାକ୍ଟ ଇମେଲ ଇତ୍ୟାଦି ବିଭିନ୍ନ ଉପାୟରେ ପହଞ୍ଚେ କେଉଁଗୁଡ଼ିକ ନା ପୂର୍ବ ସୂଚନା ବା ସମ୍ଭାବନା ଥିବା ଖବର ଗୁଡ଼ିକ ପ୍ରତ୍ୟାଶିତ ଶ୍ରେଣୀରେ ପୂର୍ବ ସୂଚନା ଚିଠି ପ୍ରେସ୍ ବିଜ୍ଞପ୍ତି ଟେଲିଫୋନ୍ ପ୍ରାକ୍ ଇମେଲ୍ ଇତ୍ୟାଦି ବିଭିନ୍ନ ଉପାୟରେ ପହଞ୍ଚେ ସଭା ସମିତି ସାମ୍ବାଦିକ ସମ୍ମିଳନୀ ନିର୍ବାଚନ ଉତ୍ସବ ସ୍ମରଣୀୟ ଦିବସ କ୍ରୀଡ଼ା ପ୍ରତିଯୋଗିତା ଶିଳାନ୍ୟାସ ଉଦ୍ଘାଟନ ଉଦ୍ଯାପନ ସିନେମା ରିଲ୍ ଇତ୍ୟାଦି କାର୍ଯ୍ୟକ୍ରମ ଗୁଡ଼ିକରେ ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ ପୂର୍ବରୁ ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଗୁଡ଼ିକ ହେଉଛି ସଭା ସମିତି ସାମ୍ବାଦିକ ସମ୍ମିଳନୀ ନିର୍ବାଚନ ଉତ୍ସବ ସ୍ମରଣୀୟ ଦିବସ କ୍ରୀଡ଼ା ଉପଯୋଗିତା ଶିଳାନ୍ୟାସୀ ଶିଳାନ୍ୟାସ ଉଦ୍ଘାଟନ ଉଦ୍ଯାପନ ସିନେମା ରିଲ୍ସ୍ ଏହି ଘଟଣା ଗୁଡ଼ିକ ବା ଏହି କାର୍ଯ୍ୟକ୍ରମ ଗୁଡ଼ିକ ପୂର୍ବରୁ ନିର୍ଦ୍ଧାରିତ ହୋଇଥାଏ ଅପ୍ରତ୍ୟାଶିତ ସମ୍ବାଦରେ ପୂର୍ବରୁ କୌଣସି ସୂଚନା ବା ସମ୍ଭାବନା ନ ନଥାଇ ଆକସ୍ମିକ ଆଶ୍ଚର୍ଯ୍ୟଜନକ ଭାବରେ ଘଟୁଥିବା ଘଟଣା ଗୁଡ଼ିକୁ ସ୍ଥାନ ଦିଆଯାଇଥାଏ ଅପ୍ରତ୍ୟାଶିତ ସମ୍ବାଦରେ କୌଣସି ପ୍ରକାର ପୂର୍ବରୁ ସୂଚନା ନଥାଏ ଆକସ୍ମିକ ଓ ଆଶ୍ଚର୍ଯ୍ୟଜନକ ଭାବରେ ଘଟଣା ଗୁଡ଼ିକ ଘଟିଯାଏ ଯଥା ସୁନାମୀ ବାତ୍ୟା ବନ୍ୟା ଘୂର୍ଣ୍ଣିଝଡ଼ ଅଂଶୁଘାତ ଭୂମିକମ୍ପ ଇତ୍ୟାଦି ପ୍ରାକୃତିକ ଦୁର୍ବିପାକ ଏବଂ ଚୋରି ଡକାୟତି ରାହାଜାନୀ ନରହତ୍ୟା ହିଂସାଚାର ଦଙ୍ଗା ଗଳ ଅପହରଣ ବୋମା ବିସ୍ଫୋରଣ ଗୋଷ୍ଠୀ ସଂଘର୍ଷ ରାସ୍ତାରୋକ ନକ୍ସଲ ହିଂସା ଦୁର୍ଘଟଣା ଗଣ ଦୁଷ୍କର୍ମ ଇତ୍ୟାଦି ମନୁଷ୍ୟକୃତ କୃତ୍ରିମ ଘଟଣା ଗୁଡ଼ିକ ହେଉଛି ଅପ୍ରତ୍ୟାଶିତ ସମ୍ବାଦର ଅନ୍ତର୍ଭୁକ୍ତ ଅଟେ ଏହିସବୁ ସହିତ ଅନ୍ୟ ଗୋଟିଏ ପ୍ରକାର ସମ୍ବାଦ ରହିଛି ଯାହାକୁ ଆମେ ଅନୁସନ୍ଧାନମୂଳକ ସମ୍ବାଦ କହିଥାଉ ଏହି ସମ୍ବାଦ ମଧ୍ୟରେ ଅନ୍ୟ ଏକ ସମ୍ବାଦ ରହିଛି ତାହାକୁ ଆମେମାନେ କ'ଣ କହିଥାଉ ନା ଅନୁସନ୍ଧାନମୂଳକ ସମ୍ବାଦ କହିଥାଉ ଅନୁସନ୍ଧାନମୂଳକ ସମ୍ବାଦ ପ୍ରସ୍ତୁତିରେ ସାମ୍ବାଦିକମାନେ ଜଣେ ଗୁଇନ୍ଦା ଭଳି ଜୀବନକୁ ଅତ୍ୟଧିକ କଷ୍ଟ ଦେଇ ସମ୍ବାଦ ସଂଗ୍ରହ କରନ୍ତି ଅନୁସନ୍ଧାନମୂଳକ ସମ୍ବାଦରେ ବା ଅନୁସନ୍ଧାନମୂଳକ ସମ୍ବାଦ ପ୍ରସ୍ତୁତି କରିବା ନିମନ୍ତେ ସାମ୍ବାଦିକମାନେ ଜଣେ ଗୁଇନ୍ଦା ଭଳି ନିଜ ଜୀବନକୁ ଅତ୍ୟଧିକ କଷ୍ଟ ଦିଅନ୍ତି ଏବଂ କଷ୍ଟ ସାଧନ ପରେ ସେମାନେ ସମ୍ବାଦକୁ ସଂଗ୍ରହ କରିଥାନ୍ତି କେଉଁମାନେ ନା ସାମ୍ବାଦିକମାନେ ସେହି ପ୍ରକାର ଖବରକୁ ଆମମାନେ ଅନୁସନ୍ଧାନମୂଳକ ସମ୍ବାଦ ବୋଲି କହିଥାଉ